ଆମର ଯୋଉମାନେ ଶହୀଦ ଅଞ୍ଚଳରେ ରହୁଥିବା ଭୋଟର, କୋଟିଆରେ ରହୁଥିବା ଭୋଟର ସମସ୍ତେ ଭୋଟ ଦେଇଛନ୍ତି। ଏବଂ ଆମର 2019 ତୁଳନାରେ 2024ରେ ଭୋଟିଂ ପରସେଣ୍ଟେଜ୍ ଯୋଉଟାକୁ ଭୋଟର ଟର୍ଣ୍ଣଆଉଟ୍ କୁହାଯାଉଛି ସେଟା ବଢ଼ିଛି। ଆମର 2019ରେ ଓଭରଅଲ୍ ଭୋଟର ଟର୍ଣ୍ଣଆଉଟ୍ ଥିଲା ପୋଷ୍ଟାଲ ବାଲାଟକୁ ଛାଡ଼ିଦେଲେ 73.09%, ଏବଂ 2024ରେ ସେଇଟା ହେଉଛି 74.44%। ଏବଂ ଯଦି ଆମେ ମେଲ୍ ଆଉ ଫିମେଲଙ୍କ ଭିତରେ ଦେଖିବା, ମୁଁ ଆଗରୁ ମଧ୍ୟ କହିଥିଲି ଓଡ଼ିଶାରେ ମହିଳାମାନେ ଅଧିକ ପରସେଣ୍ଟେଜ୍ରେ ମତଦାନ କରିଥାନ୍ତି। ଆମର ମେଲ୍ ଭୋଟରଙ୍କର ପରସେଣ୍ଟେଜ୍ ହେଉଛି ଭୋଟିଂ ପରସେଣ୍ଟେଜ୍ 73.37%, ଏବଂ ଫିମେଲ୍ ଭୋଟରଙ୍କର ପରସେଣ୍ଟେଜ୍ ହେଉଛି 75.55%। ସୋ ଓଭରଅଲ୍ ହେଉଛି ଆମର 74.44%। ଏବଂ ଯଦି ଆମେ ପିସି ବାରି ଯଦି ଆମେ ଦେଖିବା, ଆମର 21ଟା ପାର୍ଲାମେଣ୍ଟରେ କନଷ୍ଟିଚୁଏନ୍ସି ଅଛି। 16ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର ଭିଟିଆର 2019 ତୁଳନାରେ ବଢ଼ିଛି, ଏବଂ 5ଟା ପାର୍ଲାମେଣ୍ଟରି କନଷ୍ଟିଚୁଏନ୍ସିରେ ଏଟା କମିଛି। ଆମର 2ଟା ପାର୍ଲାମେଣ୍ଟରି କନଷ୍ଟିଚୁଏନ୍ସି, ଗୋଟେ ହେଉଛି ବରହମପୁର ଆଉ ଗୋଟେ ହେଉଛି ଭଦ୍ରକ, ଏଇଟାରେ ରିଡକ୍ସନ୍ ହେଉଛି ମାର୍ଜିନାଲ, ମାନେ ଇଟ୍ ଇଜ୍ ଲେସ୍ ଦେନ୍ ହାଫ୍ ପରସେଣ୍ଟ। ଏବଂ ଆମର ମୟୂରଭଞ୍ଜରେ ଯୋଉ କମିଛି ସେଟା 1%ରୁ ଟିକେ ଅଧିକା, କିନ୍ତୁ ଆମର କେନ୍ଦ୍ରାପଡ଼ାରେ ଯୋଉ କମିଛି ସେଇଟା ବି ହେଉଛି 1%ରୁ ଟିକେ ଅଧିକା। ଆମର ସବୁଠୁ ବେଶୀ ଯୋଉ ଭିଟିଆ ରିଡକ୍ସନ୍ ହେଇଛି ସେଟା ହେଉଛି ଆସ୍କା ପାର୍ଲାମେଣ୍ଟରି କନଷ୍ଟିଚୁଏନ୍ସି, ସେଟା ପ୍ରାୟ 3% କମିଛି। ଆସ୍କା ଆମର ସେକେଣ୍ଡ ଫେଜ୍ରେ ନିର୍ବାଚନ ହେଇଥିଲା, ସେଠି 2019ରେ ଭିଟିଆର ଥିଲା 65.72%, ସେଟା ହେଉଛି 62.67%। ସୋ ଏଟା ହେଉଛି ଭୋଟିଂ। ତେଣୁ ଆମେ ଯୋଉ ଆସନ୍ତାକାଲି ଯୋଉ କାଉଣ୍ଟିଂ କରିବୁ, ଇଭିଏମ୍ କାଉଣ୍ଟିଂ ଆମେ କରିବୁ, ଆମେ ତେଣୁ 2.5 କୋଟିରୁ ଅଧିକ ଆମେ ଭୋଟ କାଉଣ୍ଟ କରିବୁ। ଏବଂ ସେ କାଉଣ୍ଟିଂ ଆମର ଯୋଉ ହବ, ଆମର ଯୋଉ କଣ୍ଟ୍ରୋଲ ୟୁନିଟ୍ ଯୋଉ ଅଛି, ସେଇଟା ଯୋଉ ବ୍ୟବହାର ହେଇଛି ସେଇଟା 76,000ରୁ ଅଧିକା, ବହୁତ ଏସି ଆଉ ପିସି ମିଶେଇକି ସେଗୁଡ଼ାକର କାଉଣ୍ଟିଂ କରାଯିବ। ଏବଂ କାଲି ଆମର ଟୋଟାଲ କାଉଣ୍ଟିଂ 70ଟା କାଉଣ୍ଟିଂ ସେଣ୍ଟର ହବ, ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବହୁତ ଇଭିଏମ୍ ଆଉ ତାପରେ ପୋଷ୍ଟାଲ ବାଲାଟ କାଉଣ୍ଟ ହବ। କେବଳ ଗୋଟେ ଜାଗାରେ କେବଳ ପୋଷ୍ଟାଲ ବାଲାଟ କାଉଣ୍ଟ ହବ, ସେଟା ହେଉଛି ଛତ୍ରପୁରରେ। ଛତ୍ରପୁରରେ ଆମର ଯୋଉ ଅଛି ଇଭିଏମ୍ ହେଉ, ସେଠି 2ଟି ପାର୍ଲାମେଣ୍ଟରି କନଷ୍ଟିଚୁଏନ୍ସି ଆସ୍କା ଏବଂ ବରହମପୁର ପୋଷ୍ଟାଲ ବାଲାଟ କାଉଣ୍ଟ ହବ। ଆମେ ଏପର୍ଯ୍ୟନ୍ତ ଯୋଉ ପୋଷ୍ଟାଲ ବାଲାଟ ପାଇଛୁ, ପୋଷ୍ଟାଲ ପାର୍ଲାମେଣ୍ଟ ପାଇଁ ଆମେ ପ୍ରାୟ 6,47,000 ପୋଷ୍ଟାଲ ବାଲାଟ ପାଇଛୁ, ଯୋଉଟା ଆମେ ଆଗରୁ ସୂଚନା ଦେଇଥିଲୁ, ଏବଂ ଆସେମ୍ବ୍ଲି ପାଇଁ ଆମେ ପ୍ରାୟ 1,46,000 ପାଇଛୁ। ପୋଷ୍ଟାଲ ବାଲାଟ କାଉଣ୍ଟିଂ ପାଇଁ ପ୍ରତି ଟେବୁଲରେ ଜଣେ ଏଆର୍ଓ କାଉଣ୍ଟିଂ ରହିବେ, ଯାହାକୁ ନୋଟିଫାଏ କରାଯାଇଛି ଗେଜେଟ୍ରେ, ଏବଂ ପ୍ରତ୍ୟେକ ଟେବୁଲରେ 5ଟି ପୋଷ୍ଟାଲ ବାଲାଟ କାଉଣ୍ଟ ହବ। ଏବଂ ଆମର ପୋଷ୍ଟାଲ ବାଲାଟ ରାଉଣ୍ଡ ସବୁ ଜାଗାରେ ଗୋଟିଏ ସୀମିତ ରହିଛି। ଆମର ଇଭିଏମ୍ ପାଇଁ ଯୋଉ କାଉଣ୍ଟ କରାଯିବ ସେଥିରେ ଟୋଟାଲ ଟେବୁଲ ସଂଖ୍ୟା ହେଉଛି ପ୍ରାୟ ଏକ୍ଜାକ୍ଟଲି ହେଉଛି 3,599। ଆସେମ୍ବ୍ଲି ପାଇଁ ଆମେ 1,799ଟା କାଉଣ୍ଟିଂ ଟେବୁଲ ବ୍ୟବହାର କରିବୁ, ଏବଂ ପାର୍ଲାମେଣ୍ଟ ପାଇଁ ଆମେ 1,790 ଆମେ କାଉଣ୍ଟିଂ ଟେବୁଲ ବ୍ୟବହାର କରିବୁ। ଆପଣମାନେ ଜାଣିଛନ୍ତି ଆମର ପାର୍ଲାମେଣ୍ଟର କାଉଣ୍ଟିଂ ସେଟା ତାର ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ଆମର 20 ଜଣ କଲେକ୍ଟର ହେଉଛନ୍ତି 20ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସ ରିଟର୍ଣ୍ଣିଂ ଅଫିସର, ଏବଂ CDO ଜିଲ୍ଲା ପରିଷଦ କଲ୍ୟାଣ ସିଏ ହେଉଛନ୍ତି ବରହମପୁର ପିସିର ରିଟର୍ଣ୍ଣିଂ ଅଫିସର।